ଆଜି ମୁଁ ତୁମକୁ ପରୀମାନଙ୍କର ଫୁଲ ଜରି ଗପ କହୁଛି, ଶୁଣ। ବହୁ ବର୍ଷ ପୂର୍ବରୁ ଆଠଗଡ଼ ବୋଲି ଗୋଟିଏ ସୁନ୍ଦର ରାଜ୍ୟ ଥିଲା। ସେ ରାଜ୍ୟର ରାଜବାଟିକାରେ ଗୋଟିଏ ସୁନ୍ଦର ପାରିଜାତ ବୃକ୍ଷ ଥିଲା। ସେ ବୃକ୍ଷର ପୁଷ୍ପ ଗୁଡ଼ିକ ଭାରି ସୁଗନ୍ଧିତ। ରାତିରେ ତ ସେ ଫୁଲ ଗୁଡ଼ିକର ବାସ୍ନା ଆହୁରି ଦ୍ୱିଗୁଣିତ ହୋଇଯାଏ। ସେଇ ଫୁଲ ଗୁଡ଼ିକର ବାସ୍ନା ସେହି ବାଟିକାରେ ହିଁ ସୀମିତ ହୋଇ ରହିନଥାଏ। ସେ ବାସ୍ନା ପରୀଲୋକ ପର୍ଯ୍ୟନ୍ତ ମଧ୍ୟ ଯାଉଥାଏ। ସେ ବାସ୍ନାରେ ମୁଗ୍ଧ ହୋଇ ପରୀମାନେ ବିଚାର କଲେ ଫୁଲ ଆଣିବାକୁ ଯିବା ପାଇଁ ଓ ସଙ୍ଗେ ସଙ୍ଗେ ପୃଥିବୀକୁ ଯିବାକୁ ବାହାରି ପଡ଼ିଲେ। ପୃଥିବୀକୁ ଯିବା ରାସ୍ତାରେ ଗୋଟିଏ ସୁନ୍ଦର ନଈ ପଡ଼ିଲା। ସେହି ନଈକୁ ଦେଖି ସେମାନଙ୍କର ନୌକା ବିହାର କରିବାକୁ ଇଚ୍ଛା ହେଲା। ନିଜ ମନ୍ତ୍ର ସାହାଯ୍ୟରେ ସେମାନେ ଦୁଇଟି ନୌକାକୁ ଆବିର୍ଭାବ କଲେ। ସେହି ନୌକାରେ ବସି ସେମାନେ ନଦୀର ସୌନ୍ଦର୍ଯ୍ୟତାକୁ ଉପଭୋଗ କରିବାକୁ ଲାଗିଲେ। ନୌକା ବିହାର ସାରି ସେମାନେ ସେହି ରାଜବାଟିକାକୁ ଗଲେ ଓ ପାରିଜାତ ଫୁଲକୁ ଦେଖି ବହୁତ ଖୁସି ହୋଇଗଲେ। ସେମାନେ ସେହି ପାରିଜାତ ଗଛରେ ଥିବା ସମସ୍ତ ପାରିଜାତ ଫୁଲକୁ ଧରି ପରୀଲୋକକୁ ଚାଲିଗଲେ। ସକାଳୁ ମାଳି ଆସି ଦେଖେ ତ ସେ ପାରିଜାତ ଗଛରେ ଗୋଟିଏ ହେଲେ ଫୁଲ ନାହିଁ ଓ ସଙ୍ଗେ ସଙ୍ଗେ ରାଜାଙ୍କୁ ଯାଇ ଜଣାଏ, ମହାରାଜ, ଆମ ରାଜବାଟିକାରେ ଥିବା ପାରିଜାତ ବୃକ୍ଷରେ ଗୋଟିଏ ହେଲେ ପାରିଜାତ ପୁଷ୍ପ ନାହିଁ। ତାକୁ କେହି ଜଣେ ଚୋରି କରି ନେଇଯାଇଛି। ରାଜା ମାଳିର କଥା ଶୁଣି ମାଳି ସହିତ ରାଜବାଟିକାକୁ ଗଲେ। ଦେଖନ୍ତି ତ ସତକୁ ସତ ସେହି ପାରିଜାତ ଗଛରେ ଗୋଟିଏ ହେଲେ ପାରିଜାତ ପୁଷ୍ପ ନାହିଁ। ରାଜା ତାଙ୍କ ସେନାବାହିନୀକୁ ଡାକି କହିଲେ, ଆମ ରାଜ୍ୟର ସମସ୍ତ ଲୋକଙ୍କୁ ଜଣାଇ ଦିଅ ଯେ ଯିଏ ସେହି ରାଜବାଟିକାର ପୁଷ୍ପ ଚୋରକୁ ଧରିବ ତାକୁ ମୁଁ 100 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବି। ସିପାହୀମାନେ ତାଙ୍କ ରାଜ୍ୟର ସମସ୍ତଙ୍କୁ ଜଣାଇ ଦେଲେ, ଶୁଣ, ଆମ ରାଜ୍ୟରେ ଚୋରି କରୁଥିବା ରାଜବାଟିକାର ପୁଷ୍ପ ଚୋରକୁ ଯିଏ ଧରି ଆଣିବ ରାଜା ତାଙ୍କୁ 100ଟି ସ୍ୱର୍ଣ୍ଣ ମୁଦ୍ରା ଦେବେ। ଶୁଣ। ଏହା ଶୁଣି ରାମ ବୋଲି ଗୋଟିଏ ଲୋକ ରାଜାଙ୍କ ପାଖକୁ ଯାଇ କହିଲା, ମଣିମା, ମୁଁ ସେହି ଚୋରଙ୍କୁ ଧରିବି, ଆପଣ ମୋତେ ଅନୁମତି ଦିଅନ୍ତୁ। ରାଜାଙ୍କର ଅନୁମତି ନେଇ ରାମ ରାଜବାଟିକାକୁ ଗଲା। ରାଜବାଟିକାରେ ଥିବା ପାରିଜାତ ବୃକ୍ଷ ପାଖରେ ଗୋଟିଏ ବଡ଼ ଗଛ ଥିଲା। ସେହି ଗଛ କରଡ଼ରେ ସେ ଲୁଚି ରହିଲା। ଗଛ କରଡ଼ରେ ରାମ ଲୁଚି ସବୁ ଦୃଶ୍ୟ ଦେଖୁଥାଏ। ସେ ଦେଖୁଥାଏ ପରୀମାନେ କିପରି ପରୀ ରାଜ୍ୟରୁ ଆସି ସେହି ପାରିଜାତ ଗଛର ସବୁ ପୁଷ୍ପକୁ ଧରି ନିଜ ସହିତ ପରୀଲୋକକୁ ଚାଲି ଯାଉଥାନ୍ତି। ପରୀମାନେ ଯିବା ପରେ ରାମ ଗଛ କରଡ଼ରୁ ବାହାରକୁ ଆସି ବହୁତ ଚିନ୍ତାରେ ପଡ଼ିଯାଏ। ସେ ଭାବେ, ଭଗବାନ, ମୁଁ କଣ ଦେଖିଲି? ଏହି ଗଛରୁ ତ ପରୀମାନେ ସବୁ ଫୁଲ ନେଇ ଯାଉଛନ୍ତି। ମୁଁ ଯଦି ରାଜାଙ୍କୁ ଯାଇ କହିବି, ରାଜା ମୋ କଥାକୁ କେବେ ହେଲେ ବିଶ୍ୱାସ କରିବେ ନାହିଁ। ସେ ମୋତେ ପ୍ରମାଣ ମାଗିବେ, କିନ୍ତୁ ମୋ ପାଖରେ ଏହାର କୌଣସି ପ୍ରମାଣ ନାହିଁ। ମୁଁ ପ୍ରମାଣ ଦେଇ ନ ପାରିବି ଯଦି ମୋତେ ନିଶ୍ଚିତ ଭାବରେ ଦଣ୍ଡ ଦେବେ। ଏହାର ଉପାୟ ପାଇଁ ମୋତେ ବାବାଙ୍କ ନିକଟକୁ ଯିବାକୁ ହବ। ଆର ଦିନ ସକାଳୁ ରାମ ବାବାଙ୍କ ନିକଟକୁ ଗଲା ଆଉ ରାତିରେ ଦେଖିଥିବା ସବୁ କଥା ବାବାଙ୍କୁ କହିଲା। ରାମର କଥା ଶୁଣି ବାବା ବହୁତ ଆଶ୍ଚର୍ଯ୍ୟ ହେଲେ ଓ ତାକୁ ଗୋଟିଏ ଉପାୟ ବତାଇ ଦେଲେ। ବତ୍ସ, ମୁଁ ତୁମକୁ ଗୋଟିଏ ଯାଦୁଇ ଆଇନା ଦେବି। ସେହି ଆଇନା ତମେ ନେଇ ଗଛ ମୂଳରେ ରଖିଦେବ। ଗଛ ମୂଳରେ ହେଉଥିବା ସମସ୍ତ ଦୃଶ୍ୟ ସେହି ଆଇନା ଭିତରେ କଏଦ ହେଇଯିବ ଆଉ ତୁମେ ସେହି ଆଇନାର ଦୃଶ୍ୟକୁ ନେଇ ରାଜାଙ୍କୁ ଦେଖାଇବ ପ୍ରମାଣ ଭାବରେ। ଋଷି ରାମକୁ ଗୋଟିଏ ଯାଦୁଇ ଆଇନା ଦେଲେ। ସେହି ଯାଦୁଇ ଆଇନାକୁ ନେଇ ରାମ ରାଜବାଟିକାକୁ ଗଲା। ଋଷି କହିଥିବା କଥା ଅନୁସାରେ ରାମ ରାଜବାଟିକାରେ ସେହି ଆଇନାକୁ ଛାଡ଼ି ଦେଇ ଚାଲି ଆସିଲା। ସେହି
जादुई आईनारे परीमाने करुथिबा समस्त कार्य कैद होईगला। आर दिन सकाळु जाई रामू सेही राजबाटिकारु जादुई आईना को नहीं आसी राजांक निकटकू गला। राजा रामू पाखरु जादुई आईना नहीं जेतेबेले देखिले परी माने तांको बगीचारू पारिजात फूल नौचंती सेतेबेले से बहुत आश्चर्य हेले एवं खुशी मध्य हेले। राजा जेतेबेले जानिले परी माने तांको पारिजात पुष्प को बहुत पसंद करुचंती सेतेबेले तांको सिपाही मानकु से आदेश देले जे तांको राजबाटिकारे ढेर सारा पारिजात गछ लगाइबाकू। राजा रानी दुही मिसी पारिजात गछ लगाइबार आनंद नेले। पिलामाने गप सरिला कहिल तमको गप केमिति लागिला? आई हमको तो गप बहुत भल लागिला। जदि आपण मानकु भी आम आईन को गप भल लागि थाए आ एमिति नुआ नुआ गप सुनिबा को इच्छा करूथांती तेबे लाइक शेयर और सब्सक्राइब करंतु। धन्यवाद।